ଓମ୍ ଶାନ୍ତି। ପାର୍ବଣ ପର୍ବର ଷଷ୍ଠୀ ତିଥିରେ ଶାରଦୀୟ ଶୁଭ ସକାଳର ଶୁଭ ଅଭିନନ୍ଦନ ଜଣାଇ ମୁଁ ପୁଣି ଥରେ ଆସିଛି ଆପଣମାନଙ୍କର ପ୍ରିୟ ଆଧ୍ୟାତ୍ମିକ କଥାବସ୍ତୁ ଆଜିର ପ୍ରଭୁଚିନ୍ତନକୁ ନେଇ। ସୁନାରୀଟିଏ ତାର ସୁନାକୁ ସମ୍ପୂର୍ଣ୍ଣ ଶୁଦ୍ଧ କରିବା ପାଇଁ ସୁନାକୁ ନିଆଁରେ ପକାଇଥାଏ, ଏ କଥା ଆମେ ସମସ୍ତେ ଜାଣିଛେ। ନିଆଁରେ ପଡ଼ିବା ଯୋଗୁଁ ସେଥିରେ ଥିବା ଖାଦଗୁଡ଼ିକ ଜଳି ପଡ଼ି ଭସ୍ମ ହୋଇଯାଏ ଏବଂ ଶୁଦ୍ଧ ସୁନା ମିଳିଥାଏ। ତେବେ ଏହା ତ ଗଲା ସ୍ଥୂଳ ପଦାର୍ଥର କଥା, ଏବେ ଆସନ୍ତୁ ଆଧ୍ୟାତ୍ମିକ ପରିସରକୁ ଯାଇ ଆତ୍ମିକ ଅନୁଶୀଳନ କରିବା। ଯେପରି ସୁନାର ଉଦାହରଣଟି ଆମେ ଦେଖିଲେ, ଏଠାରେ ନିରାକାର ପରମାତ୍ମା ଭଗବାନ ଶିବ ପିତା କହୁଛନ୍ତି, ତୁମେ ମୋର ଆତ୍ମିକ ସନ୍ତାନମାନେ ସମ୍ପୂର୍ଣ୍ଣ ଶୁଦ୍ଧ ସୁନା ଥିଲ, ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଥିଲ। ପୁଣି ଆତ୍ମବିସ୍ମୃତି ହୋଇ ଦେହ ଅଭିମାନରେ ଆସିବା କାରଣରୁ ପଞ୍ଚବିକାର ରୂପୀ ଖାଦ ଆତ୍ମାରୂପକ ସୁନାକୁ ମଇଳା ଅପବିତ୍ର କରିଦେଇଛି। ତେଣୁ ଏବେ ତୁମେମାନେ ନିଜର ବିନ୍ଦୁ ଆତ୍ମିକ ସ୍ୱରୂପରେ ରହି ମୋ ସ୍ମୃତି ରୂପକ ଯୋଗ ଅଗ୍ନି ସହିତ ବୁଦ୍ଧିକୁ ଯୋଡ଼ି ରଖିଲେ ଆତ୍ମାରେ ରହିଥିବା ଜନ୍ମ ଜନ୍ମାନ୍ତରର ପାପ ବିକର୍ମ ରୂପକ ଖାଦ ଭସ୍ମ ହୋଇ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇଯିବ। ଯେହେତୁ ଜନ୍ମ ଜନ୍ମାନ୍ତରର ପାପର ବୋଝ ରହିଛି, ତେଣୁ ଏବେ ଆଉ ଯେପରି କୌଣସି ବିକର୍ମ ନ ହୁଏ ସେଥିପ୍ରତି ସଜାଗ ରହିବା ଦରକାର। ସତ୍ୟଯୁଗ ସ୍ୱର୍ଗ ଦୁନିଆରେ ସବୁକିଛି ପବିତ୍ର, ସେଠିକାର ଆଧାର ହିଁ ପବିତ୍ରତା। ସେଥିପାଇଁ ତ ଗାୟନ ଅଛି ନା, ସ୍ୱର୍ଗ ସୁଖ, ସେଠାରେ ଦୁଃଖର ନାମ ନିଶାନ ରହିନଥାଏ। ତେଣୁ ଯିଏ ଯେତେ ପବିତ୍ର ସତପ୍ରଧାନ ହେବ, ତାକୁ ସେହି ସ୍ୱର୍ଗ ରାଜ୍ୟରେ ସେତେ ମଧ୍ୟ ଉଚ୍ଚପଦ ମିଳିବ। ଅର୍ଥାତ୍ ସତ୍ୟଯୋଗୀ ଉଚ୍ଚପଦର ଆଧାର ହେଉଛି ପବିତ୍ରତା। ତୁମେମାନେ ମଧ୍ୟ ଅନ୍ୟମାନଙ୍କୁ ଏହି ନିୟମ ବା ଉପାୟ ଶୁଣାଇବା ନିହାତି ଦରକାର, କି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଅର୍ଥାତ୍ ପାଞ୍ଚ ବିକାରର ଦାନ ଦିଅ, ତେବେ ତୁମେ ଷୋହଳ କଳା ସମ୍ପୂର୍ଣ୍ଣ ଦେବୀ ଦେବତା ହୋଇଯିବ। ସମସ୍ତଙ୍କୁ ନିଜକୁ ପଚାରିବା ଦରକାର, କି ମୋ ଭିତରେ କୌଣସି ବିକାର ନାହିଁ ତ? ସର୍ବବିକାରର ପ୍ରବେଶ ଦ୍ୱାର ହେଉଛି ଏଇ ଦେହର ସ୍ମୃତି ବା ଦେହ ଅହଙ୍କାର। ତେଣୁ ନିଜକୁ ଏଇ ଦେହଠାରୁ ଅଲଗା ଏକ ଜ୍ୟୋତିର୍ବିନ୍ଦୁ ଆତ୍ମା ଅନୁଭବ କରିଚାଲିବା ଦରକାର। ପରମାତ୍ମା କହୁଛନ୍ତି, ଭାରତବାସୀମାନେ ଭୁଲି ଯାଇଛନ୍ତି କି ସତ୍ୟଯୁଗରେ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହା ପ୍ରାୟ ଲୋପ ହୋଇଯାଇଛି। ବର୍ତ୍ତମାନ ଅନେକ ଧର୍ମ ଅନେକ ମତ ହେବା କାରଣରୁ ଏଇ ଦୁନିଆର ଅବସ୍ଥା ଏବେ ବିନାଶୋନ୍ମୁଖୀ। ସେଥିପାଇଁ ମୁଁ ପୁଣି ଥରେ ଏକ ଧର୍ମ ଏକ ରାଜ୍ୟ ଏକ ଭାଷା ଏକ ମତ ସ୍ଥାପନା କରି ଅଖଣ୍ଡ ବିଶାଳ ଭାରତ ଭୂମିରେ ସ୍ୱର୍ଗ ସ୍ଥାପନାର୍ଥେ ଆସିଛି। ଯିଏ ମୋରି ମତରେ ଚାଲିବ, ମୋ ସ୍ମୃତିରେ ରହି ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର କରାଇବ, ସେହିମାନେ ହିଁ ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇପାରିବେ। ଭଗବାନ କହୁଛନ୍ତି, କର୍ମ ଅକର୍ମ ଆଉ ବିକର୍ମର ଗତିକୁ ବୁଦ୍ଧିରେ ରଖି ନିଜର ସବୁକିଛି ନୂଆ ଦୁନିଆ ଅର୍ଥାତ୍ ସତ୍ୟଯୁଗ ପାଇଁ ଟ୍ରାନ୍ସଫର୍ କରିଦେବାକୁ ହେବ। ନିଜର ବୁଦ୍ଧି ରୂପକ ନେତ୍ରକୁ
ପରିଷ୍କାର ରଖିବା ସହିତ ନିଜେ ଯତ୍ନବାନ ହେଲେ ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନୀ ଏବଂ ପାୱାରଫୁଲ ଅର୍ଥାତ୍ ଶକ୍ତିଶାଳୀ ହୋଇପାରିବ। ଜ୍ଞାନକୁ ଆହରଣ କରିବାର ମୂଳଦୁଆ ହେଉଛି ପବିତ୍ରତା। ସେଥିପାଇଁ ତ ଯଥାର୍ଥରେ କୁହାଯାଇଛି ପବିତ୍ରତା ସୁଖ ଶାନ୍ତିର ଜନନୀ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମାତ୍ମା ପ୍ରିୟ ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।